ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଚନ୍ଦନେଶ୍ୱର ରାସ୍ତାର ବାଗପୁଞ୍ଜି ନିକଟରେ ସଡ଼କ ଦୁର୍ଘଟଣା ଘଟି ଜଣେ ଯୁବକର ମୃତ୍ୟୁ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ ଭୋଗରାଇ ବ୍ଲକ ନାଚିନ୍ଦା ପଞ୍ଚାୟତ ଅଧୀନସ୍ଥ ଖରିଚକ ଗ୍ରାମର ସୁଶାନ୍ତ ଦେଙ୍କ ସାନ ପୁଅ ତପନ କୁମାର ଦେ ଏକ ବାଇକ୍ ଯୋଗେ ଜଳେଶ୍ୱର ଯାଉଥିବା ସମୟରେ ବିପରୀତ ଦିଗରୁ ଆସୁଥିବା ଏକ ବୋଲେରୋ ତାଙ୍କୁ ଧକ୍କା ଦେବା ଫଳରେ ତପନଙ୍କ ମୁଣ୍ଡ ଫାଟି ପ୍ରବଳ ରକ୍ତସ୍ରାବ ହେବା ଯୋଗୁଁ ଘଟଣାସ୍ଥଳରେ ହିଁ ତାଙ୍କର ପ୍ରାଣବାୟୁ ଉଡ଼ିଯାଇଥିଲା। ପରେ ନାମ୍ପ ଫାଣ୍ଡି ଅଧିକାରୀ ଶବଟିକୁ ଜବତ କରି ଜଳେଶ୍ୱର ଜିକେ ଭଟର ହସ୍ପିଟାଲକୁ ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଚଳାଇଛନ୍ତି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଆଲୁକ ଘରେଙ୍କ ରିପୋର୍ଟ, କୋଣାର୍କ ଲାଇଭ।